ମୁଁ କହିବି କରୋନା ଯୋଉମାନେ ନେଇ ଯାଇଛନ୍ତି, ଯୋଉଟା କି ମେନଲି ଦିଆହଉଛି ହେଲ୍ଥ ୱାର୍କର ଫ୍ରଣ୍ଟ ଲାଇନର୍ସକୁ, ସେମାନେ ବି ମୁକ୍ତ ନୁହନ୍ତି। କାରଣ ଦେଖାଯାଇଛି ଯେ ଯେକୌଣସି କରୋନା କାହାକୁ ହେଇଥାଉ, ମାନେ ସଫର ହେଇଥାଉ କିମ୍ବା ଭ୍ୟାକ୍ସିନ୍ ଦିଆ ହେଇଥାଉ, ସେଇଥିରେ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି ଯୋଉଟା କି ଟିକେ କଣ୍ଟାଜିୟସ୍ ବେଶୀ, ସେଇଥିରେ ହୁଏ ତ ଆମେ ଆଉ ଥରେ ଆଫେକ୍ଟ ହେଇପାରିବା ବୋଲିକିରି ଚାନ୍ସ ବି ଅଛି। କାହିଁକିନା ଏତେ ତଥ୍ୟ ଆମ ପାଖରେ ନାହିଁ, କାହିଁକିନା ରିସର୍ଚ୍ଚ ତାଙ୍କର ଯୋଉ ସାଇଣ୍ଟିଷ୍ଟ ମାନେ, ଯେମାନେ ଆମର ଡାକ୍ତର ସାଇଣ୍ଟିଷ୍ଟ ଯେମାନେ ଚାଲିଛନ୍ତି ରହର, ସେମାନଙ୍କ ରିସର୍ଚ୍ଚ କରୁଛନ୍ତି, ସେଇଥିରେ ବି ସେ ଆଉ ଗୋଟେ କୁହାଯାଉଛି ଯେ ଯାହାକୁ କରୋନା ହେଇଥିବ ତାକୁ ଯଦି ଆଉ ଥରେ ଏଇ ଯୋଉ ନୂଆ ଷ୍ଟ୍ରେନ୍ ଆସିଲେ ବି ହୁଏ ତ ସେଇର ତାର ଯୋଉ ଆଣ୍ଟିବଡିଟା ଯେତିକି ଫର୍ମେସନ ହେବା କଥା ସେତିକି ହଉ ନାହିଁ ବୋଲିକି ବି ପ୍ରମାଣ କେତେ ଜଣ ଡାକ୍ତର ବି କହୁଛନ୍ତି, ଯେଉଁ ଡାକ୍ତର ଡକ୍ଟର ସାଇଣ୍ଟିଷ୍ଟ। ସେଇଥିପାଇଁ ମୋର ଗୋଟେ ଅନୁରୋଧ ଯେ ଯିଏ ଭାବୁଛି ଯେ ମତେ ହେଇଥିଲା କିମ୍ବା ମୁଁ ଭ୍ୟାକ୍ସିନ ଦେଇଦେଲି ମୁଁ ପୁରା ମୁକ୍ତ ହେଇଗଲି, ସେଇଟା ବିଲକୁଲ ଭାବିବା ଉଚିତ ନୁହଁ। ସେ ଯେକୌଣସି ଲୋକ ହଉ, ଯିଏ ଯେ ଫ୍ରଣ୍ଟ ଲାଇନ୍ ହଉ, ହେଲ୍ଥ ୱାର୍କର ହୁଅନ୍ତୁ, କିନ୍ତୁ ଆମେ ନିଜେ ନିଜେ ସଜାଗ ରହିବା ଦରକାର ବା ମାସ୍କ ପିନ୍ଧିବା ଦରକାର, ଯୋ ପର୍ଯ୍ୟନ୍ତ ଆମର ପୁରା ଭାବେ କରୋନା ଆମ ପାଖରୁ ଛାଡି ଯାଇ ନାହିଁ, ମୂଳୋତ୍ପାଟନ ହେଇ ନାହିଁ, ସେଇ ପର୍ଯ୍ୟନ୍ତ ହୁଏ ତ 2 ମାସ କି 4 ମାସ କି 6 ମାସ ଲାଗିପାରେ। ଆମେ ଟୋଟାଲି ଗୋଟେ 50% ଭ୍ୟାକ୍ସିନେସନ ନ ଦେଲା ପର୍ଯ୍ୟନ୍ତ, ଆଉ ଏଇ ଯୋଉ ଭ୍ୟାକ୍ସିନ ଆମର ବାହାରିଛି ଦିଆ ହଉଛି, ସିଏ ତାର ଯୋଉ ଏବେ ନୂଆ ଷ୍ଟ୍ରେନକୁ ସିଏ ପ୍ରକୃତରେ କାମ କରୁଛି କି ନାହିଁ, ଭ୍ୟାକ୍ସିନେସନର ଆଣ୍ଟିବଡି ପ୍ରକୃତରେ ଫର୍ମେସନ ତାର ଯୋଉ ହଉଛି ସେତିକି ସିଏ କାମ କରୁଛି ଏଣ୍ଡ ତାକୁ ଫାଇଟ୍ କରିପାରୁଛି ନା ନାହିଁ, ସେଇଥିପାଇଁ ମଧ୍ୟ ଆମର ରିସର୍ଚ୍ଚ ଚାଲିଛି। ସେଇଥିରେ ଆମେ କିଛି ଏବେ କମେଣ୍ଟ ବି ଦେଇପାରିବା ନାହିଁ, କିନ୍ତୁ ନିଶ୍ଚିତ ଭାବେ ମ୍ୟାମ୍ କହିବା ଯେ ମାସ୍କ ପିନ୍ଧିବା ନିହାତି ଜରୁରୀ, ଭ୍ୟାକ୍ସିନେସନ ଦେଲେ ମଧ୍ୟ, ଆଉ ନିଶ୍ଚିତ ଭାବେ କେଉଁ ଭ୍ୟାକ୍ସିନ ଦିଆ ହଉ କିମ୍ବା କରୋନା କାହାକୁ ହେଇଥାଉ, କାହିଁକିନା କରୋନା ହେଇଥିଲେ ବି କେତେ ଦିନ ପର୍ଯ୍ୟନ୍ତ ଆଣ୍ଟିବଡି ସେ ରହୁଛି ସେଇଟା ବି ଆମେ ଜାଣିନାହୁଁ। ଆମେ ତାକୁ ଦେଖିକିରି ମଝି ମଝିରେ ଆଣ୍ଟିବଡି ଟେଷ୍ଟ ବି କରିବା କଥା।